ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ମହୋତ୍ସବର ଏକ ସ୍ୱତନ୍ତ୍ର ନୀତି ହେଲା ଅଧରପଣା। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁ ରଥ ଉପରେ ଥାଇ ଅଧରପଣା ଗ୍ରହଣ କରିଥାନ୍ତି। ତିନି ରଥରେ ମୋଟ 9ଟି ସ୍ୱତନ୍ତ୍ର ଅଧର ହାଣ୍ଡିରେ ଲାଗି ହୋଇଥାଏ ଅଧରପଣା, ଯାହା ଶ୍ରୀ ବିଗ୍ରହମାନଙ୍କ ଅଧର ଉଚ୍ଚାରେ ରହିଥାଏ। ପଣା ପ୍ରସ୍ତୁତିରେ ସର, କଦଳୀ, ଛେନା, ଗୋଲମରିଚ, କର୍ପୂର, ଜାଇଫଳ ଆଦି ସାମଗ୍ରୀ ବ୍ୟବହୃତ ହୋଇଥାଏ। ଶ୍ରୀମନ୍ଦିରର ରାଜଭୋଗ ଏବଂ ଛପନ ଭୋଗ ମଧ୍ୟରେ ପଣାଭୋଗ ଅନ୍ୟତମ। ପଣାଭୋଗ ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ସମେତ କେତେକ ବିଶେଷ ପର୍ବପର୍ବାଣୀ ଦିନମାନଙ୍କରେ ମଧ୍ୟ ହୋଇଥାଏ। ଏହାର ଅନ୍ୟ ନାମ ପ୍ରପାଣକ। ଏହି ନାମ ଅପଭ୍ରଂଶରେ ପ୍ରପାନକ ବା ପଣା ନାମରେ ପରିଚିତ ଅଟେ। ବନ୍ଧୁଗଣ, ଆପଣମାନେ ଶୁଣୁଛନ୍ତି ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା ଅଧରପଣା। ମାଦଳାପାଞ୍ଜିରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଅତୀତରେ ଶ୍ରୀମନ୍ଦିରରେ ପଣା ପ୍ରସ୍ତୁତ କରୁଥିବା ସେବକମାନଙ୍କୁ ପଣାସୁଆର ସେବକ ନାମରେ ଅଭିହିତ କରାଯାଉଥିଲା। ସାଧାରଣତଃ ଶ୍ରୀମନ୍ଦିର ଭୋଗ ପରମ୍ପରା ମଧ୍ୟରେ ତିନି ପ୍ରକାର ପଣାଭୋଗ ହୋଇଥାଏ। ତାହା ହେଲା ଦୈନନ୍ଦିନ ପଣା, ଅଣସରପଣା ଓ ଅଧରପଣା। ତେବେ ରଥ ଉପରେ ଅନୁଷ୍ଠିତ ଅଧରପଣା ହେଉଛି ସର୍ବବୃହତ୍ ପଣାଭୋଗ। ସେହିପରି ମହାପ୍ରଭୁମାନେ ରତ୍ନ ସିଂହାସନ, ଅଣସର ପିଣ୍ଡି, ଆଡ଼ପ ମଣ୍ଡପ, ସ୍ନାନ ମଣ୍ଡପ ଓ ପହଣ୍ଡି ବିଜେ ସମୟରେ ବିରାଜମାନ କରୁଥିବା ବେଳେ ପଣାଭୋଗ ହେବାର ବିଧି ରହିଛି। ମହାପ୍ରଭୁମାନଙ୍କର ପ୍ରତ୍ୟେକ ଅନୁଷ୍ଠିତ ପ୍ରାୟ 60 ପ୍ରକାର ଭୋଗଦ୍ରବ୍ୟ ମଧ୍ୟରେ ପଣାଭୋଗ ଅନ୍ୟତମ। ଦୈନନ୍ଦିନ ମଧ୍ୟାହ୍ନ ଧୂପରେ 5 ଓଳି ପଣାଭୋଗ ଚତୁର୍ଦ୍ଧା ବିଗ୍ରହଙ୍କୁ ନୈବେଦ୍ୟ ରୂପେ ଦିଆଯାଇଥାଏ। ସରଘରେ ପାଳିଆ ମହାସୁଆର, କ୍ଷୀର, କଦଳୀ, ନବାତ, କର୍ପୂର ଇତ୍ୟାଦି ସାମଗ୍ରୀମାନଙ୍କରେ ଏହି ପଣାକୁ ପ୍ରସ୍ତୁତ କରିଥାନ୍ତି। ଦୈନନ୍ଦିନ ନୀତି ବ୍ୟତୀତ ଅଣସର ସମୟରେ ମଧ୍ୟ ପ୍ରତିଦିନ ପଣା ଅର୍ପଣ ହୋଇଥାଏ। ସେହିପରି ଚନ୍ଦନଯାତ୍ରା, ପଣା ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ପୁଷ୍ୟାଭିଷେକ ଦିନ ମଧ୍ୟ ପଣାଭୋଗ ହୋଇଥାଏ। ଅଣସର ସମୟରେ ଦୈତାପତି ସେବକମାନଙ୍କ ଦ୍ୱାରା ଅଣସର ପଟି ଦିଅଙ୍କ ପାଖରେ ସରଭୋଗ କରାଯିବା ପରେ ଏଥିରେ ସେବକମାନେ ଜଳ, ଚିନି, କର୍ପୂର ଇତ୍ୟାଦି ମିଶ୍ରିତ କରି ଅଣସର ପଣା ପ୍ରସ୍ତୁତ କରନ୍ତି। ସେବକମାନେ ନିଜ ଘରେ ଅତ୍ୟନ୍ତ ଶୁଦ୍ଧପୁତ୍ତ ଭାବରେ ଏହି ପଣା ପ୍ରସ୍ତୁତ କରି ବିଭିନ୍ନ ଭକ୍ତ, ବ୍ୟକ୍ତିବିଶେଷ ତଥା ସେବକମାନଙ୍କ ଘରକୁ ପଠାଇଥାନ୍ତି। ସେହିପରି ଦୈତାପତି ନିଯୋଗ ପକ୍ଷରୁ ମଧ୍ୟ ଏହି ପଣା ବିଭିନ୍ନ ସେବକ, ଶ୍ରୀମନ୍ଦିର କାର୍ଯ୍ୟାଳୟ ଇତ୍ୟାଦି ସ୍ଥାନକୁ ପଠାଯାଇଥାଏ। ଏହି ପଣାକୁ ମଧ୍ୟ ଡାକପଣା ନାମରେ ଅଭିହିତ କରାଯାଏ। ଏହି ପଣା ବଣ୍ଟନ 14 ଦିନ ଧରି ହୋଇଥାଏ। ଏହାର ସ୍ୱାଦ ଓ ବାସ୍ନା ଅଦ୍ଭୁତ। ଏହି ପଣା ଅନ୍ୟ ଦିନମାନଙ୍କରେ ହୋଇନଥାଏ। ତେବେ ସବୁ ପଣା ଭିତରେ ଅଧର ପଣା ସ୍ୱତନ୍ତ୍ର। ସତ୍ୱଲିପି ଅନୁଯାୟୀ ବାହୁଡ଼ା ଦଶମୀ ଦିନ ରଥ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଅଧର ପଣା ଭୋଗ ହେବାର କଥା, କିନ୍ତୁ ସମୟ ଅଭାବରୁ ଏହା ଏକାଦଶୀ ଦିନ ଅନୁଷ୍ଠିତ ହେଉଥିଲା। ହେଲେ ଏକାଦଶୀ ଦିନ ମଧ୍ୟ ଏହି ନୀତି ହୋଇନପାରି ଆଜକୁ ଅନେକ ବର୍ଷ ହେଲା ଦ୍ୱାଦଶୀ ତିଥିରେ ଏହି ଅଧରପଣା ଭୋଗ କରାଯାଉଛି। ଓଡ଼ିଆ ମଠରୁ ପ୍ରାପ୍ତ ସନନ୍ଦରୁ ଜଣାଯାଇଛି ଯେ ପୂର୍ବେ ବାହୁଡ଼ା ଦଶମୀ ଦିନ 3 ହାଣ୍ଡି, ଏକାଦଶୀରେ 3 ହାଣ୍ଡି ଓ ଦ୍ୱାଦଶୀ ଦିନ 3 ହାଣ୍ଡି, ଏହିପରି 9 ହାଣ୍ଡି ଅଧରପଣା ଓ ବଳଭଦ୍ରଙ୍କ ରଥରେ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ 2 ହାଣ୍ଡି, ଶ୍ରୀଜଗନ୍ନାଥଙ୍କ ରଥରେ ମଦନମୋହନ ଠାକୁରଙ୍କ ନିମିତ୍ତ 1 ହାଣ୍ଡି, କ୍ରମରେ ମୋଟ 12 ହାଣ୍ଡି ଅଧରପଣା ଭୋଗ ହେଉଥିଲା। ସମ୍ପ୍ରତି 3 ରଥ ପାଇଁ ଦ୍ୱାଦଶୀ ଦିନ ମୋଟ 9 ହାଣ୍ଡି ଅଧରପଣା ଭୋଗ ହେଉଅଛି। ମହାପ୍ରଭୁମାନଙ୍କୁ ଅର୍ପିତ ସ୍ୱତନ୍ତ୍ର ହାଣ୍ଡିମାନଙ୍କରେ ଅଧରପଣା ଦ୍ରବ୍ୟ ରଖାଯାଇଥାଏ। ସେହି ହାଣ୍ଡିଗୁଡ଼ିକ ବହୁ ପ୍ରାଚୀନ ସମୟରୁ ପୁରୀ କୁମ୍ଭାରପଡ଼ାରେ ପାରମ୍ପରିକ କୁମ୍ଭକାରମାନେ ପ୍ରସ୍ତୁତ କରନ୍ତି। ଅକ୍ଷୟ ତୃତୀୟାଠାରୁ ଏହି ହାଣ୍ଡି ନିର୍ମାଣ ଶୁଭାରମ୍ଭ ହୁଏ। ହାଣ୍ଡିଗୁଡ଼ିକର ବର୍ଣ୍ଣ ଈଷତ୍ ଲାଲ ରଙ୍ଗର ହୋଇଥାଏ।
ଶ୍ରୀଜଗନ୍ନାଥଙ୍କ ଅଧର ହାଣ୍ଡିର ଉଚ୍ଚତା 5 ଫୁଟ, ଶ୍ରୀ ବଳଭଦ୍ରଙ୍କର 4.5 ଫୁଟ, ଦେବୀ ସୁଭଦ୍ରାଙ୍କର ଅଧର ହାଣ୍ଡିର ଉଚ୍ଚତା 4 ଫୁଟ। ହାଣ୍ଡିର ମୁହଁ ବା ଫାନ୍ଦ 15 ଇଞ୍ଚ ବିଶିଷ୍ଟ। ମହାପ୍ରଭୁମାନଙ୍କର ଅଧର ଉଚ୍ଚ ସଦୃଶ ତୁମ୍ବ ଆକୃତିର ହାଣ୍ଡିଗୁଡ଼ିକ ଆସି ଶ୍ରୀମନ୍ଦିରରେ ପହଞ୍ଚିଥାଏ। ଉକ୍ତ ଅଧର ହାଣ୍ଡି ପଣାଭୋଗ ମହାପ୍ରଭୁମାନଙ୍କୁ ସମର୍ପଣ ପରେ ରଥ ପାର୍ଶ୍ୱ ଦେବାଦେବୀ ଯକ୍ଷ କିନ୍ନର ଚଣ୍ଡୀ ଚାମୁଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥାଏ। କେତେକଙ୍କ ମତରେ ଏହା ରଥସ୍ଥ ପାର୍ଶ୍ୱ ଦେବଦେବୀ ଋଷି ଗନ୍ଧର୍ବ ଓ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଏ। ଶାକ୍ତମାନେ ଏହାକୁ ମହାପଞ୍ଚତନ୍ତ୍ର ବିଧି ବୋଲି ପ୍ରକାଶ କରିଥାନ୍ତି। ମହାପ୍ରଭୁମାନଙ୍କୁ ଅର୍ପଣ କରିସାରିବା ପରେ ରଥ ଉପରେ ଘଣ୍ଟି ସାହାଯ୍ୟରେ ପୂଜାପଣ୍ଡା ସେବକ ଅଧରପଣା ଭର୍ତ୍ତି ହାଣ୍ଡିଗୁଡ଼ିକୁ ଭାଙ୍ଗି ଦେଇଥାନ୍ତି। ସାଧାରଣତଃ ଦୁଗ୍ଧ ଜଳ ସର ଛେନା କର୍ପୂର ନବାତ ଗୋଲମରିଚ ଅଳେଇଚ ଓ ପାଚିଲା କଦଳୀ ଇତ୍ୟାଦି ସାମଗ୍ରୀରେ ଅଧରପଣା ପ୍ରସ୍ତୁତ ହୋଇଥାଏ। 2 ଗୋଟି ମଠ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଧରପଣା ନିମନ୍ତେ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଏ। ବଡ଼ ଓଡ଼ିଆ ମଠ ପକ୍ଷରୁ 3 କେଜି ସର 3 କେଜି ଛେନା 300 ଗ୍ରାମ ଗୋଲମରିଚ 180 ଗ୍ରାମ କର୍ପୂର 42 ପାଚିଲା କଦଳୀ 42 ଢଳା କଡ଼ୁଆରେ ନବାତ ବା ଚିନି ଯାହାର ଓଜନ ପ୍ରାୟ 5 କେଜି ନୂଆ ନାଲି ଧଡ଼ି ମୁହଁ ଥିବା 5 ହାତିଆ ଗାମୁଛା 9 ଓ 3 ଅଧର ହାଣ୍ଡି ଯୋଗାଇ ଦିଆଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3 ଅଧର ହାଣ୍ଡି 3 ବଡ଼ ମଠ କୁଡ଼ୁଆ 25 କେଜି 725 ଗ୍ରାମ ଚିନି 30 ସାନ ମଠ କୁଡ଼ୁଆ ଛେନା 6 କେଜି 125 ଗ୍ରାମ ଦେଶୀ କଦଳୀ 80 ଅଳେଇଚ 612 ଗ୍ରାମ ଦୁଗ୍ଧ 400 ଗୋଲମରିଚ 230 ଗ୍ରାମ କର୍ପୂର 50 ଗ୍ରାମ 5 ହାତି ଧଳା ଗାମୁଛା 3 ଯୋଗାଇ ଦିଆଯାଏ। ସାଧାରଣତଃ ପ୍ରତି ରଥରେ ରହୁଥିବା 3 ଅଧର ହାଣ୍ଡି ମଧ୍ୟରୁ ମଧ୍ୟଭାଗରେ ଶ୍ରୀମନ୍ଦିର ପ୍ରଶାସନ ପ୍ରଦତ୍ତ ହାଣ୍ଡିଟି ରହିଥାଏ। ସେହିପରି ରାଘବ ଦାସ ମଠ ପକ୍ଷରୁ କୂପରୁ ଅଧରପଣା ଭୋଗ ନିମନ୍ତେ ପାଣି ବୁହାଯିବା ପାଇଁ 20 ବାଇ ହାଣ୍ଡି ପ୍ରାୟ 50 ଢଳା କୁଡ଼ୁଆ ଚିନି 42 କେଜି ଜାଲି ଧଳା ଗାମୁଛା 3 3 ଅଧର ହାଣ୍ଡି ଦେଶୀ ପାଟକପୁରା କଦଳୀ 1 କାନ୍ଧି ଗୋଲମରିଚ 250 ଗ୍ରାମ କର୍ପୂର 10 ଭରି ଛେନା 3 କେଜି ସର 3 କେଜି କ୍ଷୀର 3 ସେର ଯୋଗାଇ ଦିଆଯାଇଥାଏ। ମହାସୁଆରମାନେ ବଡ଼ ବଡ଼ ହଣ୍ଡାରେ ଏହିସବୁ ସାମଗ୍ରୀକୁ ଫେଣ୍ଟି ପଣା ପ୍ରସ୍ତୁତ କରି ତତ୍ପରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଥିବା ଅଧର ହାଣ୍ଡିଗୁଡ଼ିକରେ ଧୀରେ ଧୀରେ ଢାଳନ୍ତି। ପଣାଭୋଗର ଶୁଦ୍ଧତା ପାଇଁ ଉଭୟ ଭିତରଚ୍ଛ ତଳୁଚ୍ଛ ଓ ପାଳିଆ ପୁଷ୍ପାଳକ ଏକ ବସ୍ତ୍ର ଧରି ଠାକୁରମାନଙ୍କ ଶ୍ରୀମୁଖ ସମ୍ମୁଖରେ ଆଢ଼ୁଆଳ ହୋଇ ଦଣ୍ଡାୟମାନ ରହିଥାନ୍ତି। ଯେପରି ପଣା ସାମଗ୍ରୀ ଅଧର ହାଣ୍ଡିରେ ରଖାଯିବା ସମୟରେ ସେଥିରୁ ପଣାଦ୍ରବ୍ୟ ଛିଟିକି ଶ୍ରୀବିଗ୍ରହଙ୍କ ଶ୍ରୀମୁଖରେ ନ ପଡ଼େ ସେଥିପ୍ରତି ସେମାନେ ଧ୍ୟାନ ରଖନ୍ତି। ପଣା ପ୍ରସ୍ତୁତ ହୋଇ ହାଣ୍ଡିମାନଙ୍କରେ ରଖାଯିବା ପରେ ପୂଜାପଣ୍ଡା ସେବକମାନେ 3 ରଥ ଉପରେ ଏହାକୁ ପଞ୍ଚୋପଚାର ବିଧିରେ ଅର୍ପଣ କରନ୍ତି। ପରେ ପଣା ହାଣ୍ଡିକୁ ଭାଙ୍ଗି ରଥ ଦେବାଦେବୀଙ୍କୁ ଉତ୍ସର୍ଗ କରନ୍ତି। ଏହି ପଣାଭୋଗ ପ୍ରସ୍ତୁତି ଓ ଅର୍ପଣ କରିବାରେ ପ୍ରାୟ 50 ଜଣ ସେବକଙ୍କର ସମ୍ପୃକ୍ତି ରହିଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ସମସ୍ତ ସଂସାରର ଦେବତା ହୋଇଥିବାରୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ 9 ଦିନାତ୍ମକ ଯାତ୍ରା କରୁଛନ୍ତି ବୋଲି କୁହାଯାଏ। ଏଣୁ ଏହି ଯାତ୍ରାକୁ 3 ଭାଗରେ ବିଭକ୍ତ କରାଯାଇଛି। ଦେବସ୍ନାନ ଉତ୍ସବରେ ମହାପ୍ରଭୁମାନେ ଦେବତା ଯକ୍ଷ ଗନ୍ଧର୍ବ ଆଦିଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଥିବା ବେଳେ ଦ୍ୱିତୀୟ ଭାଗରେ ଶ୍ରୀଗୁଣ୍ଡିଚାରେ ରଥରେ ବସି ମନୁଷ୍ୟଜନୀ ଓ ପଶୁଜନୀରେ ଜନ୍ମଗ୍ରହଣ କରିଥିବା ସମସ୍ତ ପ୍ରାଣୀମାନଙ୍କୁ ଉଦ୍ଧାର କରନ୍ତି। ବାକି ରହିଥାନ୍ତି ପ୍ରେତ ଓ ଅଶରୀରୀମାନେ। ଏଣୁ ରଥୋତ୍ସବର ଶେଷ ଭାଗରେ ମହାପ୍ରଭୁ ଅଧରପଣା ପାନ କରି ଏହାକୁ ଅଶରୀରୀ ଓ ପ୍ରେତମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ସେହି ଅଶରୀରୀମାନଙ୍କୁ ଉଦ୍ଧାର କରି ବଡ଼ ଠାକୁର ନିଜର ମହନୀୟତାକୁ ପ୍ରତିପାଦିତ କରିଥାନ୍ତି। ସେଇଥିପାଇଁ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯାଏ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଅଧରପଣା ଉପସ୍ଥାପନ
কিপর লাগিলা কমেন্ট করে নিশ্চিত জনাইবে। চ্যানেল নূয় হয়ে সবসক্রাইব করা ভুলবে না।